ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୁଲୱାମା ଆକ୍ରମଣରେ ଶହୀଦଙ୍କର ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଶହୀଦଙ୍କୁ ସଲାମୀ ବି ଜଣାଉଛନ୍ତି। ସାରା ଦେଶରେ ଉଦ୍ବେଗ ଅକ୍ଷୋଭ, ସେହି ପରିପ୍ରେକ୍ଷୀରେ ଆମର ଆଲୋଚନା। ପୁଣିଥରେ ଆମର ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ଆମ ସହିତ ଅଛନ୍ତି ପବିତ୍ର ପଣ୍ଡା, ଅଛନ୍ତି ଅବସରପ୍ରାପ୍ତ ସୁବିଦାର ମେଜର ତଥା ଶହୀଦ ହେମନ୍ତ ପଣ୍ଡାଙ୍କର ବାପା କେପି ଧଳସାମନ୍ତ, ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ। ବର୍ତ୍ତମାନ ଯିବା ପାଇଁ ଚାହିଁବି ସୁବିଧାର ମେଜର ପଣ୍ଡା ଆପଣଙ୍କ ପାଖକୁ। ଆପଣ ବି ଆର୍ମିରେ କାମ କରିଛନ୍ତି, ଆପଣଙ୍କର ମାନସିକତା ଆମେ ଜାଣିଛୁ, ଆପଣ ଷ୍ଟ୍ରଙ୍ଗ, କିନ୍ତୁ ଏବେ ଯେଉଁ ଦେଖନ୍ତୁ ଦୁଇ ଜଣ ଓଡ଼ିଆ ପୁଅ ବି ଶହୀଦ ହୋଇଛନ୍ତି, ତାଙ୍କର ଗାଁ ଲୋକଙ୍କର ଦୁଃଖ ଆମେ ଦେଖିପାରୁନୁ, ବାପା ମାଆଙ୍କ କଥା, ପରିବାର କଥା, ସ୍ତ୍ରୀ ପିଲା ଛୁଆଙ୍କ କଥା ଭାବିବା ବି କଷ୍ଟକର। ଏଇ ଯେଉଁ ମାନସିକତା ଆଧେରୁ ବାହାରିବା କେତେ ଡିଫିକଲ୍ଟ? ନିଶ୍ଚିତ ଇଏ ତ ଗୋଟେ ଏତେ ବଡ଼ ଧକ୍କା ସେମାନଙ୍କୁ ଲାଗିଛି, ସେଇଟା ତ ଭୁଲି ପାରିବେ ନାହିଁ। ମା ବାପ ତ କେବେ ଜିନିଷଟା ଭୁଲି ପାରିବେ ନାହିଁ, କିନ୍ତୁ ସେମାନଙ୍କୁ ଅନୁରୋଧ କି ଯେଉଁ ଗର୍ବ ସେମାନଙ୍କର ଥିଲା, ଯେଉଁ ମାନେ ପୁଅ ଜନ୍ମ କରିଥିଲେ ଗର୍ବରେ ଆଉ ଦେଶ ସେବା ପାଇଁ ଦେଇଥିଲେ, ସେଇଟା ସାକାର ହୋଇଛି। ତେଣୁ ସେମାନଙ୍କ ନାଁ ନିଶ୍ଚିତ ଅମରଗାଥାରେ ରହିବ। ସେ ପୁଅ ଯିଏ ଦେଶ ପାଇଁ ଜୀବନ ଦେଇଛି ସେ ସର୍ବଦା ଅମର ରହିଲା, ସେ ମରି ନାହିଁ, ସେ ଶହୀଦ ହୋଇନାହିଁ, ସେ ଅମର ରହିଲା। ଯେଉଁ ପର୍ଯ୍ୟନ୍ତ ଆମର ଏଇ ହିଷ୍ଟ୍ରି ଚାଲିଥିବ ସେ ପର୍ଯ୍ୟନ୍ତ ତା ନାଁ, ତା ଗାଁ, ତା ବାପ ନାଁ ଏମିତି ସମସ୍ତେ କହି ଚାଲୁଥିବେ, ତେଣୁ ସେ ଅମର। ସେ ହେମନ୍ତଙ୍କୁ ଯେତେବେଳେ ଗୁଳି ବାଜିଲା, ମାତ୍ର ତାଙ୍କୁ 25-26 ବର୍ଷ ହୋଇଥିଲା, ଆପଣଙ୍କ ଭିତରେ ଜଣେ ଏକ୍ସ ଆର୍ମି ଅଫିସର ହିସାବରେ ତ କ୍ଷୋଭ ଥିବ ଏବଂ ଗୋଟେ ବଦଲା ମେ ବି ଆସୁଥିବ ସାମ୍ନାକୁ, ପ୍ରତିଶୋଧ ନେବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଜଣେ ବାପ ହିସାବରେ ଆପଣଙ୍କର କ'ଣ ବର୍ତ୍ତମାନ ସ୍ଥିତିଟା କ'ଣ ରହିଛି, କ'ଣ ଆପଣଙ୍କର ଇଚ୍ଛା ରହୁଛି? ମୋର ତ ଏଇ ଇଚ୍ଛା ରହୁଛି କି ମୋ ପୁଅ କମ୍ରେ କମ୍ ମାରିକି 2-3 ଜଣ ଶହୀଦ ହୋଇଥାନ୍ତା, ତାହେଲେ ନିଶ୍ଚିତ ମୁଁ ଆହୁରି ଗର୍ବିତ ହୋଇଥାନ୍ତି। କିନ୍ତୁ ସେ ଉଗ୍ରବାଦୀକୁ ମାରିପାରିଲା ନାହିଁ, ନିଜେ ମଲା, ତେଣୁ ଟିକିଏ ନିଶ୍ଚିତ ମୋ ମନ ଭିତରେ ତା ପ୍ରତି ସଙ୍କୋଚ ବୋଧ ହେଉଛି କି ଉଗ୍ରବାଦୀକୁ ମାରିପାରିଲାନି, ସେ ଯେଉଁ କାମ ପାଇଁ ଯାଇଥିଲା ସେଇଟା ସେ ପୁରା କରିପାରିଲାନି। କିନ୍ତୁ ପୁଅ ଶହୀଦ ହୋଇଗଲା ଦୁଃଖ ନାହିଁ? ପୁଅ ଶହୀଦ ହୋଇଗଲା ଦେଶ ପାଇଁ ମୋର ବିଲକୁଲ ଦୁଃଖ ନାହିଁ, ଦୁଃଖ ତ ଅଛି କିନ୍ତୁ ଦେଶ ପାଇଁ ଶହୀଦ ହେଲା ମୋର ଟିକେ ହେଲେ ଦୁଃଖ ନାହିଁ। ତାଙ୍କ ମା ଭଲ ଅଛନ୍ତି ବର୍ତ୍ତମାନ? ମାଆର ଅବସ୍ଥା ଭଲ ନାହିଁ, କିନ୍ତୁ ମୁଁ ତ ବୁଝାସୁଝା କରେ, ମୁଁ ଦେଖ ତୁ ଜଣେ ବୀର ଜନନୀ, ବୀର ପୁଅ ଜନ୍ମ କଲୁ, ମରିବା ସମସ୍ତେ ଆମେ, କିନ୍ତୁ ଦେଶ ପାଇଁ କାହା କାହା ଭାଗ୍ୟରେ ଲେଖାଥାଏ, କିନ୍ତୁ ସେଇଟା ମୋ ପୁଅ ଭାଗ୍ୟରେ ଲେଖାଥିଲା, ସେ ଶହୀଦ ହେଇଛି। ତୁ ଜଣେ ବୀର ଜନନୀର ମା, ତେଣୁ ତୁ ଗର୍ବ ମହସୁସ କର, ତୁ ଦୁଃଖୀ ହୁଅନି। ବର୍ତ୍ତମାନ ଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ ଜେନେରାଲ ଧଳସାମନ୍ତ। ମାନେ ପାକିସ୍ତାନଙ୍କ ଠାରୁ ଗୋଟେ ସର୍ବାଧିକ ଅନୁଗୃହୀତ ଦେଶର ମାନ୍ୟତା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଛଡ଼ା ଆମେ ଯଦି ଦେଖିବା ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଏକଘରିକିଆ କରିବାକୁ ସବୁ ଉଦ୍ୟମ କରାଯାଉଛି, ଏହାର ଗୋଟେ ପ୍ରଭାବ ପଡ଼ିବ ପାକିସ୍ତାନ ଉପରେ ଆପଣଙ୍କୁ ଲାଗୁଛି? ମୁଁ ଲାଗୁନି ଏହାଦ୍ୱାରା ପାକିସ୍ତାନ ଉପରେ କୌଣସି ପ୍ରଭାବ ପଡ଼ିବ। ପାକିସ୍ତାନରେ ମେନ୍ କାର୍ଯ୍ୟକର୍ତ୍ତା ଯେଉଁମାନେ ଏସବୁ କାମ କରୁଛନ୍ତି ସେ ହେଉଛି ପାକିସ୍ତାନ ଆର୍ମି, ପାକିସ୍ତାନର ISI ଆଉ ଏଇ ଯେଉଁ ମସୁଦ ଅଜହର ଭଳି ଯେଉଁ ଲୋକ, ମସୁଦ ଅଜହର ଏକୁଟିଆ ନୁହଁ, ଏଇଭଳି 2-3 ଜଣ ଲୋକ ମଧ୍ୟ ଅଛନ୍ତି ସେମାନେ, ତେଣୁ ତାଙ୍କ ଉପରେ କୌଣସି ଆସର ପଡ଼ିବନି। କିନ୍ତୁ ୟେସ୍, ପାକିସ୍ତାନର ଜନସାଧାରଣ ନିଶ୍ଚୟ କିଛି ପ୍ରେସର ପକାଇ ପାରନ୍ତି ଯେ ତୁମେ ଶାନ୍ତିର ରାସ୍ତାକୁ ଫେରିଆସ, କାହିଁକିନା ଇକୋନୋମିକ୍ ଡେଭଲପମେଣ୍ଟ ତାଙ୍କର କମିଯିବ, ତେଣୁ ସେମାନେ ସେ ଚେଙ୍ଗାଟା ପାଇବେ। ଆଉ ଦ୍ୱିତୀୟ କଥା, ଯେଉଁ ପ୍ରେସର ପକାଇବାର ଯେଉଁ ଆପଣ ଯେଉଁ କହୁଛନ୍ତି, ଡିପ୍ଲୋମାଟିକ୍ ଇଜ୍ ନଟ୍ ଆଲୋନ୍, ଡିପ୍ଲୋମାଟିକ୍ ପ୍ରେସର, ଇକୋନୋମିକ୍ ପ୍ରେସର, ମିଲିଟରୀ ପ୍ରେସର ଏବଂ ଭିତରେ ମଧ୍ୟ ଯେଉଁ ଲୁଚି ଛପିକରି ଯେଉଁ ସ୍ଲିପର ସେଲ୍ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ହୁରିୟତ ଥରିକା, ଏମାନେ ଗଦ୍ଦାର, ଏମାନଙ୍କ ଉପରେ ମଧ୍ୟ ଆକ୍ସନ୍ ପ୍ରେସର, ତେଣୁ ଏସବୁ ଏକାଠି ହୋଇକରି ଗଲେ ମୁଁ ଭାବୁଛି ପାକିସ୍ତାନ ଉପରେ କିଛି ପ୍ରେସର ପଡ଼ିପାରେ। ଖାଲି ଡିପ୍ଲୋମାଟିକ୍ ଆଇସୋଲେସନ୍, ଡିପ୍ଲୋମାଟିକାଲି ସେମାନେ ଆଇସୋଲେଟ୍ ହୋଇପାରିବେ ନାହିଁ, କାହିଁକିନା ଆମେରିକାର ନ୍ୟାସନାଲ୍ ଇଣ୍ଟରେଷ୍ଟ ପାକିସ୍ତାନ ଉପରେ ଅଛି, ଆଫଗାନିସ୍ତାନରୁ କେମିତି ସ୍ମୁଥଲି ୱିଡ୍ର କରିବେ, ସେଥିପାଇଁ ଏଇନେ ଚାଲିଛି 18 ତାରିଖରେ ତାଙ୍କର ମିଟିଂ ମଧ୍ୟ ଅଛି ତାଲିବାନ ସହିତ। ଚାଇନାର ମଧ୍ୟ ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ପାକିସ୍ତାନରେ, ତେଣୁ ସେମାନେ ବି ଚାହିଁବେନି ଯେ ମସୁଦ ଅଜହରକୁ ଟେରରିଷ୍ଟ ଡିକ୍ଲେୟାର କର, ଅଲଦୋ ୟୁଏନ୍ର ରିଜଲ୍ୟୁସନ୍ ପାସ୍ ହେବାକୁ ସମସ୍ତେ ରାଜି କିନ୍ତୁ ଚାଇନାର ଭିଟୋ, ତେଣୁ
ଏଇ ଯେଉଁ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ସବୁବେଳେ ଆଗକୁ ପଳେଇ ଆସେ, ଲୋକ ଦେଖଣାକୁ ସବୁ କହୁଥିବେ, ଦ୍ୟାଟ୍ ଇଜ୍ ଓକେ। କିନ୍ତୁ ମୋର ମନେ ପଡ଼ୁଛି 71 ୱାର୍ ବେଳେ ଆଇ ୱାଜ୍ ଏ କ୍ୟାପ୍ଟେନ୍, କିନ୍ତୁ ସେତେବେଳେ ମଧ୍ୟ କ'ଣ ଆପଣ ଭାବିଛନ୍ତି ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆମ ସହିତ ଥିଲା? ସେତେବେଳେ ମଧ୍ୟ ଆମେରିକା ଚାଇନା ଆମ ବିରୁଦ୍ଧରେ ଥିଲା, ପାକିସ୍ତାନକୁ ସପୋର୍ଟ କରୁଥିଲା। ତେବେ ମଧ୍ୟ ତ ଆମେ କଲୁ ଯାହା କଲୁ, ଆଉ ଯାହା ଫଳ ପାଇଲୁ 71ରେ ସମସ୍ତେ ଜାଣିଛନ୍ତି, 1971 ଯୁଦ୍ଧରେ। ଆଉ ରଷିଆ ଗୋଟେ ୱିଣ୍ଡୋ ଦେଇଥିଲା ଯେ ଏଇ ଏତିକି ଦିନ ଭିତରେ ଯେଉଁଟା ହେଲେ କରିବ କର। ଆମର ବି ତ ଜେନେରାଲ ଥିଲେ, ପରିସ୍ଥିତି ଯେମିତି ଦେଖାଯାଉଛି ସେମିତି ନୁହେଁ, ଅନେକ ଜଟିଳ। ନାଇଁ ନାଇଁ, ପରିସ୍ଥିତି ବରଂ ଏତେ ଖରାପ। ଆମେ ଯଦି ଅନ୍ୟ ଦେଶଙ୍କ କଥା କହିବା, ମୁଁ ସେଇ ପରିପ୍ରେକ୍ଷୀରେ କହୁଥିଲି। ଏଠି ଆଉ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଜେନେରାଲ ଧଳସାମନ୍ତ, ଯେ ଲୋକଙ୍କ ଭିତରେ ଯେଉଁ ରାଗଟା ଆପଣ ଦେଖୁଛନ୍ତି, ଇନ୍ଷ୍ଟାଣ୍ଟ ରିଆକ୍ସନ ସମସ୍ତଙ୍କ ଭିତରେ ଆସୁଛି। ଆପଣ ଦେଖିବେ ସୋସିଆଲ ସାଇଟ୍ରେ ବି ସମସ୍ତେ ପକାଉଛନ୍ତି ଯେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି, ସବକ ଶିଖାଇବା ପାଇଁ କ'ଣ କରାଯିବାର ଆବଶ୍ୟକତା ରହିଛି? ନିଶ୍ଚୟ ଲୋକେ ଯାହା କହୁଛନ୍ତି ସ୍ୱାଭାବିକ, ଏବଂ ମୁଁ ଭାବୁଛି ଯେ ମିଲିଟାରୀ ଆକ୍ସନଟା ଟିକେ ଭିଜିବଲ ହୁଏ ଲୋକମାନଙ୍କୁ, ତେଣୁ ସେମାନେ ଟିକେ ଭଲ ପାଆନ୍ତି। କିନ୍ତୁ ଅନ୍ପ୍ଲାନ୍ଡ ମିଲିଟାରୀ ଆକ୍ସନ୍ ଇଜ୍ ସୁଇସାଇଡାଲ ଆକ୍ସନ୍। ତେଣୁ ମୁଁ ଭାବୁଛି ଯେ ଆମର ଯେଉଁ ଜେନେରାଲ୍ସ ମାନେ ଅଛନ୍ତି, ସିନିୟର ଅଫିସର୍ସ ଅଛନ୍ତି, ଯାହା ଯାହା ସବୁ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ଯେଉଁଟା ଆପ୍ରୋପ୍ରିଏଟ୍ ସେଇଟା ନିଶ୍ଚୟ କରିବେ, ଏବଂ ଜଲ୍ଦି ବି କରିବେ। ଆଣ୍ଡ ଇଟ୍ ୱିଲ୍ ବି ଭେରି କ୍ୱିକ୍, କାରଣ ଆମର ୱେପନ୍ ସିଷ୍ଟମ୍ ଆଉ ଆମର ଯେଉଁ ଇକ୍ୱିପମେଣ୍ଟ ବହୁତ ଲିଥଲ, ଭେରି ଭାଇଟାଲ। ତେଣୁ ମୁଁ ଭାବୁନି ଯେ ଏଇଟା ବେଶୀ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟା ହେଲେ ଅତି ଶୀଘ୍ର ହେବ। ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେବ କି କ'ଣ ହେବ ସେଇଟା ମୁଁ କହିପାରୁନି, ଦ୍ୟାଟ୍ ଇଜ୍ ଅପ୍ ଟୁ ଦ ଫିଲ୍ଡ କମାଣ୍ଡର୍ସ। ଆଉ ଏ ସର୍ଜିକାଲ ଷ୍ଟ୍ରାଇକ୍ ଶବ୍ଦଟା ଆର୍ମିରେ ନାହିଁ, ମିଲିଟାରୀ ଟର୍ମରେ ନାହିଁ, ଏଇଟା ହେଉଛି ରେଡ୍, ଡିପ୍ ରେଡ୍, ବାଇ କମାଣ୍ଡୋ ଆକ୍ସନ୍ସ ରେଡ୍। ଏଇଟା ହେଲିକପ୍ଟରରେ ମଧ୍ୟ ହେଇପାରେ, ବାଇ ଫୁଟ୍ ମଧ୍ୟ ହେଇପାରେ, ବାଇ ୟୁଜିଂ ମିସାଇଲ୍ସ, ଗନ୍ସ, ଫାୟାର ରେଡ୍ ମଧ୍ୟ ହେଇପାରେ, ବହୁତ ଉପାୟରେ। ମେନ୍ ହେଉଛି ପାକିସ୍ତାନ ଉପରେ ଧ୍ୱଂସ କରିବାକୁ ପଡ଼ିବ, ପାକିସ୍ତାନର ୱାର୍ ମେକିଂ କେପେବିଲିଟିକୁ ଏଲିମିନେଟ୍ କରିବାକୁ ପଡ଼ିବ। ସେଥିପାଇଁ ଯାହା ବି କରିବାକୁ ପଡ଼ିବ ଆମକୁ କରିବା ଉଚିତ, କିନ୍ତୁ ଓଭରଅଲ୍ ପାକିସ୍ତାନର ନ୍ୟାସନାଲ ମୋରାଲକୁ ତଳକୁ ଖସେଇବାକୁ ହେଲେ ଡିପ୍ଲୋମାଟିକ, ଇକୋନୋମିକ, ମିଲିଟାରୀ ଏସବୁ ଏକାଠି କରିବାକୁ ପଡ଼ିବ। ଆଉ ତାଙ୍କର ଯେଉଁ ଘୁଷପେଟିଆ ଭାରତ ଭିତରେ ଅଛନ୍ତି ଫିଫ୍ଥ କଲମ୍ନିଷ୍ଟ, ଏମାନଙ୍କୁ ମଧ୍ୟ ଏଲିମିନେଟ୍ କରିବାକୁ ପଡିବ, ମାନେ ସବୁ ଦିଗରୁ ତାଙ୍କ ଉପରେ ଆକ୍ରମଣ କରିବାର ସମୟ ଆସିଛି, ସବୁ ପାଞ୍ଚ ଦିଗରୁ। ଆଜ୍ଞା, ସୁବେଦାର ମେଜର ପଣ୍ଡା, ଆପଣ ପାଖକୁ ଆସିବି ଯେ ଆପଣ କେବେ ଜମ୍ମୁ କାଶ୍ମୀର, ଆପଣଙ୍କର ପୋଷ୍ଟିଂ ହେଇଛି କାଶ୍ମୀର, କେବେ ଅଛନ୍ତି କି, ସେଠାକାର ସ୍ଥିତି କ'ଣ, ଏବଂ ଲୋକଙ୍କର ମେଣ୍ଟାଲିଟି କଥା କୁହନ୍ତୁ, ବା ଆତଙ୍କବାଦୀଙ୍କୁ ସମର୍ଥନଟା କିଏ ଜଣାଉଛି ବୋଲି ଆପଣ କହିବେ? ନିଶ୍ଚିତ, ମୁଁ ସର୍ଭିସ୍ ଏତେ ଲମ୍ବା ସର୍ଭିସ୍ ଭିତରେ 6 ବର୍ଷ ମୁଁ ଅଲଗା ଅଲଗା ଟର୍ମରେ କାଟିଛି ଜମ୍ମୁ କାଶ୍ମୀର। 86ରୁ 99 ପର୍ଯ୍ୟନ୍ତ 3 ବର୍ଷ କାଟିଛି ମୁଁ ପୁଞ୍ଚ ସେକ୍ଟରରେ ଥିଲି। ତାପରେ 2003ରୁ 2005 ମୁଁ ସିଆଚିନ୍ ଗ୍ଲେସିୟରରେ ଥିଲି। ତେଣୁ ସେମାନଙ୍କର ଯେଉଁ ଏଇ ଯେଉଁ ସବୁ ଜିନିଷ ହେଉଛି, ସେମାନେ କୁମି ପରେ ଭରସା କରନ୍ତି। ସେମାନେ ଆମ ସେନା, ତାଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରା ଦିଆଯାଇଛି, ମାନେ ହିନ୍ଦୁ ସେନା, ଇଣ୍ଡିଆନ ଆର୍ମି ଆଉ ହିନ୍ଦୁ, ଏଙ୍କର ସେ ବିଲକୁଲ ବିରୋଧୀ, ନାଁ ଶୁଣିଲେ ସେମାନେ ଛିଡ଼ନ୍ତି। ଦ୍ୱିତୀୟ କଥା ହେଲା, ଆଟାକ୍ କିଏ କରାଉଛି? ପାକିସ୍ତାନ ତରଫରୁ ଆସି କରୁଛନ୍ତି, ସେଠାର ଲୋକାଲ ବି କରୁଛନ୍ତି, ସେମାନେ ଗରିବ, ସେମାନଙ୍କର କୌଣସି ବିଜନେସ୍ ନାହିଁ, ତେଣୁ ପଇସା ପାଇକି ମଧ୍ୟ ସେମାନେ ଏଭଳି କାମ କରୁଛନ୍ତି। ଆମେ ଯେତେ ଚାହିଁଲେ ସୁଦ୍ଧା ସେ ଆମ ଉପରେ ବିଶ୍ୱାସ କେବେ ହେଲେ କରୁନାହାନ୍ତି, ହିନ୍ଦୁ ଉପରେ ବିଶ୍ୱାସ କରୁନାହାନ୍ତି କି ଇଣ୍ଡିଆନ ଆର୍ମି ଉପରେ ବି ସେ ବିଶ୍ୱାସ କରୁନାହାନ୍ତି। ତେଣୁ ଏ ଜିନିଷଟା ବନ୍ଦ ହେବା ଭାରି କଷ୍ଟକର। ଆଚ୍ଛା, ସେଇଠି ରହିବା ବି ତ ଡିଫିକଲ୍ଟ ହେଉଥିବ, ଯଦି ସ୍ଥାନୀୟ ଲୋକଙ୍କର ସେତିକି ସହଯୋଗ ମିଳୁନଥିବ, ସେଇଠି ସର୍ଭାଇଭ୍ କରିବା କେତେ ଡିଫିକଲ୍ଟ? ବହୁତ କଷ୍ଟ। ସେଠି ଯେକୌଣସି ଆମେ ଆର୍ମି ତରଫରୁ ଯାହା ବି ପ୍ଲାନ୍ ତିଆରି ହେଲେ ସୁଦ୍ଧା ସେମାନଙ୍କ ସାଥିରେ ମିଳି କାମ କରିବାଟା ବହୁତ କଷ୍ଟ, ଆର୍ମିକୁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି, ବହୁତ ସିକ୍ରେଟ୍ ରଖିବାକୁ ପଡ଼େ। ଜାଣିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଜେନେରାଲ ଧଳସାମନ୍ତ, ଯେ ସମସ୍ୟାର ସମାଧାନ କୋଉଠି, ସଂକ୍ଷେପରେ କ'ଣ ଆପଣଙ୍କର ଉତ୍ତର ରହିବ?
समस्यार समाधान होची जेतेबेले पूरा देश पॉलिटिकल डिफरेंसेस छाड़िकरी एकाठी हेकरी धर्म ए सब छाड़िकरी हिंदू क्रिश्चियन मुसलमान कांग्रेस बीजेपी ए सब छाड़िकरी एकत्र हेकरी वर्तमान आम एटा देश उपरे गोटे आपत्ति बोली भाविकरी जहाँ पाकिस्तान विरोधी एक्शन करवा कथा जहाँ आम डिस्कस कर सारी एगुड़ा बहुत जल्दी एवं शीघ्र करवा उचित एवं चाइना को मध्य डरवा उचित नुह ताल जाकि यार किसी गोटे लॉन्ग टर्म सल्यूशन हम परमानेंट सल्यूशन तो नहीं आजा इंटरनेशनल रिलेशनशिप रे देर आर नो परमानेंट फ्रेंड्स एंड परमानेंट फोर्स किंतु गोटे लॉन्ग टर्म सल्यूशन मुझुच्ची बेस्ट उपाय ठीक अच्छे अनेक अनेक धन्यवाद आम सहित तो लेफ्टनेंट जनरल थे केपी धला सामंत जी की प्रतिक्रिया रखुते विशेषज्ञ हिसाब से आम सहित स्टूडियो उपस्थित थे आप प्रतिक्रिया धन्यवाद तेज दर्शक बंधु आगक आलोचना जारी रहा कि बर्तमान आसतु आम आप सीधा सड़क नुआ दिल्ली को नहीं जाऊँ से अच्छे प्रतिनिधि लिपिका महंत लिपिका सर्वदल बैठक आरंभ हो सारी जदि पथर में इटार माड़ हो पथर में जवाब देवा এই যে আভিমুখ্যটা আজি বি দেখিবাক মিলুছি তাকু বেস করিকি রণনীতি প্রস্তুত হউছি কোন আভিমুখ্য আপন দেখুছন্তি এবং কে কে যোগ দেইছন্তি বিশেষ ভাবে নিশ্চিত ভাবে জাগৃতি যেউভলি ভাবে আপন যো কহিলে ইটারে মারিলে আমি পথররে জবাব দেবু সেইভলি ভারতর নিশ্চয় ভাবে আভিমুখ্য রহিব যেউভলি প্রধানমন্ত্রী কালি মধ্যে আভিমুখ্য থিলা তাঙ্কো কহিবা অনুযায়ী কি পাকিস্তান কো ইহার জবাব দিয়া যাব কারণ যেউভলি ভাবে সেমানে সেনা উপরে যো আক্রমণ করা যাইছি তাকু ভারত আউ সহিব নাই ভারত নিশ্চয় ভাবে তাহার জবাব দেব আউ আজি মু আপনকু কহিবাকু কহি রাখিবাকু চাহিবি আজি সংসদ ভবনর লাইব্রেরিরে এই সর্বদলীয় বৈঠক আরম্ভ হয়ে যাই যাকি কালি রাজনাথ সিং সর্বদলীয় বৈঠক ডাকি এবং এতে সমস্ত বিরোধী দলর এবং সমস্ত দলর প্রতিনিধি মানে এই বৈঠকের যোগ দিয়েছেন রাজনাথ সিং অধ্যক্ষতার এই বৈঠক হচ্ছে ওড়িশার ওড়িশা পক্ষ বিজেডি দল পক্ষ পিনাকি মিশ্র যোগ দিয়েছেন এই বৈঠকের এবং আপনার কহি রাখা চাহিবি নিশ্চয়ভাবে এক গুরুত্বপূর্ণ বৈঠক যেহেতু এই আক্রমণ পরে রাজনাথ সিং গৃহমন্ত্রী এই বৈঠক ডাকি এবং এই বৈঠকের নিশ্চয়ভাবে আলোচনা করা যাব কালি রাজনাথ সিং শ্রীনগর মধ্যে গস্ত করে সেঠাকার স্থিতি পরখিকি স্থিতি সমীক্ষা করে আসি এখানে সে তথ্য উপস্থাপন করবে সমস্ত বিরোধী পাখর বিরোধী মান প্রতিনিধি সহ আলোচনা করবে এবং যে পরিস্থিতি রয়েছে সেঠিকার এবে সে উপরে আলোচনা করা যাব এবং আগুক পাকিস্তান কিভাবে ভাবে জবাব দিয়া যাব সে নেই ভারত যে ভারত পদক্ষেপ নেব নিশ্চয়ভাবে সে নেই আলোচনা করব এবং বিরোধী পক্ষর সেমানে সজেসন নিশ্চয়ভাবে নেবে সজেসন নেবে কি কিভাবে ভাবে আগামী দিনরে ভারত পাকিস্তান কড়া জবাব দিয়া যাব এবং যেভাবে ভাবে পাকিস্তান বারম্বার ভারত যেভাবে ভাবে আক্রমণ করে চালিছে আতঙ্কবাদী হমলা করে চালিছে এর ভারত এবং ভারত বর্তমান বর্তমান বিলকুল সহিব না এবং কিভাবে ভাবে জবাব দেব এ নিয়ে রণনীতি প্রস্তুত করা যাচ্ছে সর্বদলীয় বৈঠকের বিচার বিমর্শ করা যাব বিরোধী সহ আলোচনা করা যাব বিরোধী মানে সজেসন দেবে এবং সরকার সরকার এবং বিরোধী একজুট হয়েছেন এই আতঙ্কবাদী আক্রমণ রাহুল গান্ধীর প্রতিক্রিয়া যা মিলুলা সে সমর্থন করছেন যেভাবে ভাবে আক্রমণাত্মক বর্তমান সমস্ত প্রতিক্রিয়া আসুচি তাকে সি বি সমর্থন জনাওছেন গোটে লাগুচি গোটে আশা রখা যাইছি যে যথাশীঘ্র পদক্ষেপ নেওয়া যাই পারে এবং গোটে প্রতি আক্রমণ বি করি পারে ভারত নিশ্চয়ভাবে জাগৃতি গতকালে রাহুল গান্ধী ও মনমোহন সিং এক প্রেস মিট করে যে সে কহিলে কি সে সরকার সমর্থন করছেন যেভাবে ভাবে আতঙ্কবাদী আক্রমণ হয়েছে এবং আমার 40 জন জবান শহীদ হয়েছেন এতে আম সমস্ত একাঠি হওয়া পড়ব এবং পাকিস্তানর আতঙ্কবাদ বিরোধে লড়াই করা পড়ব সেই আমাকে একাঠি হওয়া পড়ব এবং প্রধানমন্ত্রী কালি মধ্যে কই সারিছেন কি সে সেনাকে সমস্ত প্রক্রিয়া সেনাকে সমস্ত ডিসিশন নেবার ক্ষমতা দিয়ে সারি সেনা যা বি ডিসিশন নব সে সরকার বিরোধী সমস্ত জবান এবং সেনা সপক্ষে ছিড়া হয়ে রয়েছেন সেনা যা ডিসিশন নেব তাহা হি কার্যকারী হব এবং নিশ্চয়ভাবে আমি আগুক যেভাবে ভাবে লোক মধ্যে বড়ি চালিছে আক্রোশ বড়ি চালিছে লোক মানে দাবি করছেন এক অন্য এক সর্জিকাল স্ট্রাইক করা ভারত মধ্যে এথিপাই নিজকে আজ প্রস্তুত করুছি বিরোধী সহ আলোচনা জনা পড়ছে কি বর্তমান পর্যন্ত দেখুন গতকাল আজ
ଆଜିର ଆଭିମୁଖ୍ୟ ଆମେ ଦେଖିବା, ସର୍ବାଧିକ ଅନୁଗୃହୀତ ଦେଶର ମାନ୍ୟତା ପ୍ରତ୍ୟାହାର ପାକିସ୍ତାନ ଠାରୁ। ଏନେଇ ନିଷ୍ପତ୍ତି ନିଆଯାଇଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକଘରକିଆ କରିବା ପାଇଁ ପ୍ରୟାସ କରାଯାଉଛି। ବିଭିନ୍ନ ବଳ କଥା ଦେଖନ୍ତୁ, ଆର୍ଥିକ ବଳ ହେଉ ବା ଗୁଇନ୍ଦା ବିଭାଗରେ ଆଉ ଟିକେ ଆମେ ଯଦି ଦେଖିବା ପାରଦର୍ଶିତା, ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ କି କେମିତି ସବୁ ଆପଣ ଦିଗକୁ ଦେଖୁଛନ୍ତି? ନିଶ୍ଚୟ ଭାବେ ଜାଗୃତି, ଯେହେତୁ କାଲିର ଆପଣ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଥିଲା, କାଲି ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକରେ, ସେଥିରେ ପ୍ରଧାନମନ୍ତ୍ରୀ ତାଙ୍କର ପକ୍ଷ ରଖିଥିଲେ। ସେ କହିଥିଲେ କି ଯେ ପାକିସ୍ତାନକୁ ନିଶ୍ଚୟ ଭାବେ ଏହାର ଜବାବ ଦେବାକୁ ପଡ଼ିବ, ଏହାର ଜବାବ ଦେବା ପାଇଁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ କାଲିଠାରୁ ମଧ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛି। ଯେଉଁଭଳି ଭାବେ ପାକିସ୍ତାନର ଥିଲା ମୋଷ୍ଟ ଫେଭର୍ଡ ନେସନ, ତାହାର ସେଇ ମାନ୍ୟତାକୁ ହଟାଇ ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ କୂଟନୈତିକ ସ୍ତରରେ ପାକିସ୍ତାନକୁ କିଭଳି ଭାବେ ଏକ ଘରକିଆ କରାଯିବ ସେ ନେଇ ଭାରତ ସମସ୍ତ ପ୍ରକାର ଚେଷ୍ଟା କରୁଛି, କିଭଳି ଭାବେ ପାକିସ୍ତାନକୁ ସବୁ କ୍ଷେତ୍ରରେ ଏକ ଘରକିଆ କରାଯାଇପାରିବ ଏବଂ ଜାତିସଂଘରେ ମଧ୍ୟ ସମସ୍ତ ବିଶ୍ୱର ସମର୍ଥନ ନେଇ କିଭଳି ଭାବେ ପାକିସ୍ତାନକୁ ଏକ ଆତଙ୍କବାଦୀ ରାଷ୍ଟ୍ରରେ ପରିଣତ କରାଯିବ ସେ ନେଇ ଭାରତ ସମସ୍ତ ତା'ର ପ୍ରୟାସ କରିବ ଏବଂ ଚେଷ୍ଟା କରିବ। ଆଉ ଯେଉଁଭଳି ଭାବେ ଆପଣ କହିଲେ କି ଯେ କାଲି ରହିଥିଲା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା, ତାକୁ ଆଖି ଆଗରେ ରଖିଲେ ଯେଉଁଭଳି ଭାବେ ଆଗାମୀ ପରିସ୍ଥିତି ରହିଛି ତାକୁ ଦେଖିବାକୁ ଗଲେ ଭାରତ ସମସ୍ତ ଚେଷ୍ଟା କରିବ। ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆପଣଙ୍କ ସୂଚନା ପାଇଁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଲିପିକା ମହାନ୍ତ, ଦିଲ୍ଲୀ ବିଜୟ ଚୌକ ଅଞ୍ଚଳରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ସର୍ବଦଳୀୟ ବୈଠକ ବର୍ତ୍ତମାନ ଡକାଯାଇଛି ଏବଂ ନିଷ୍ପତ୍ତି ନିଆଯିବ ଯେ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। 40 ସିଆର୍ପିଏଫ୍ ଯବାନ ଶହୀଦ ହେଲେ ଏବଂ ସାରା ଦେଶ ବର୍ତ୍ତମାନ ଶୋକର ଛାୟା ଭିତରେ ବୁଡ଼ି ରହିଛି ଏବଂ ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୁଇଜଣ ଓଡ଼ିଶାର ଯବାନ ବି ଶହୀଦ ହୋଇଛନ୍ତି, ତାଙ୍କର ମରଶରୀର ବି ଆଉ କିଛି ସମୟ ଆସି ଭୁବନେଶ୍ୱର ପହଞ୍ଚିବ। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କର ଗାଁ ନିଆଳିକୁ ଏବଂ ଜଗତସିଂହପୁରକୁ ଯିବ ତାଙ୍କ ମରଶରୀର ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପବିତ୍ର ପଣ୍ଡା, ଅବସରପ୍ରାପ୍ତ ସୁବେଦାର ମେଜର, ତାଙ୍କ ସହିତ କଥା ହେବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କ'ଣ କହୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଆଲୋଚନା ଚାଲିଥିଲା, ବୈଠକ ଚାଲିଥିଲା। କେ ବାଦ ଅସ୍ତିତ୍ୱ ମେ ଆୟା, ଜିସ୍କେ ୟହାଁ ଆତଙ୍କବାଦ କୋ ପନାହ ଦି ଜାତି ହେ, ଜୋ ଆଜ ଦିୱାଲିଆ ହୋନେ କି କଗାର ପର ଖଡ଼ା ହେ, ଓ ଆତଙ୍କ କା ଦୁସରା ନାମ ବନ ଚୁକା ହେ। मैं देश को फिर भरोसा दिलाता हूं, धैर्य रख रहे अपने जवानों पर भरोसा रखिए, पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब ये हमारे जवान तय करेंगे। साथियों, आज अगर हम पूरी सुरक्षा के साथ अपने सपनों को पूरा कर पा रहे हैं, देश का विकास कर पा रहे हैं, तो उसके पीछे अनगिनत बलिदान है। मैं पुलवामा के शहीदों को एक बार फिर नमन करता हूं। साथियों, देश की सुरक्षा के साथ ही देश की समृद्धि के लिए भी हमारी सरकार पूरी तरह प्रतिबद्ध है और इसलिए विकास की पंचधारा यानी बच्चों की पढ़ाई, युवा को कमाई, बुजुर्गों को दवाई, किसानों को सिंचाई और जन जन की सुनवाई पर बल दिया जा रहा है। आज के लोग प्रतिबद्ध है और इसलिए विकास की पंचधारा यानी बच्चों की पढ़ाई, युवा को कमाई, बुजुर्गों को दवाई, किसानों को सिंचाई और जन जन की सुनवाई पर बल दिया जा रहा है। आज के लोकार्पण और शिलान्यास इसी सोच का विस्तार है। भाइयों और बहनों, किसी भी क्षेत्र के विकास में कनेक्टिविटी का बहुत बड़ा रोल होता है। यवतमाल की प्रगति भी
यहां की सड़कों और रेलवे से सुनिश्चित होनी है। इसी भावना के साथ थोड़ी देर पहले सड़क से जुड़े करीब 500 करोड़ रुपए के प्रोजेक्ट का शिलान्यास किया गया है। इसके अलावा तबे आपण माने सुनुथले जे प्रधानमंत्री नरेंद्र मोदी कर कोन प्रतिक्रिया रही छि। महाराष्ट्र रे एक रैली रे प्रधानमंत्री तांकर उद्वेग प्रकाश करिछंती आतंकवादी आक्रमण कोने। तबे शेष उत्तर नवा पई चाहिबी ए सुबेदार मेजर पंडा आपण को थारु जे वर्तमान कोन कराजबार आवश्यकता रही छि, शेष रे कोन कहिया पई चाहिबे संक्षेप रे। इते जवान हमर शहीद होछंती, सरकार चाहि कि मध्य किछि इते जितिक दरकार जनता जितिक चाहूछंती सरकार टू सेटा हे पारु नहीं। ए ठीक समय आसी जनता को जानिबा दरकार, जनेबा दरकार कि कौन सरकार कले। तबे वर्तमान सरकार पदक्षेप नबार आवश्यकता रही छि एवं जदि पाकिस्तान एक एक रे चालू छि आमे आहुरी आगु को जिबार आवश्यकता आसी छि एवं यथाशीघ्र कार्यानुष्ठान से या समस्त आशा रही छि। अनेक अनेक धन्यवाद आज आम सहित आलोचना रे शामिल हेथिया पे। आम सहित थिले पवित्र पंडा, अवसर प्राप्त सुबेदार मेजर तथा शहीद हेमंत पंडांकर बापा। आलोचना करथले जो भली भावरे पुलवामा रे आतंकवादी आक्रमण होई छि ताकु नेकरि वर्तमान रो स्थिति कु नेकरि समय सरी छि। हमर बुलेटिन को एठी रखु छु। नमस्कार।